ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ ଦିଗପହଣ୍ଡି ଏନ୍ଏସି ଯୁବବାହିନୀ ପକ୍ଷରୁ ପାଳିତ ହୋଇଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ବିଡ଼ିଓ ହଳଧର ଶବର, ଅତିରିକ୍ତ ତହସିଲଦାର ମନୋଜ ପ୍ରଭାକର କୁଜୁର ପ୍ରମୁଖ ବଜାର ସାହି ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପ୍ରଦାନ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଏଲ୍ଇ କୋଡ଼ିନେଟର ସନ୍ତୋଷ କୁମାର ବାଡ଼ତିଆ, ଏନ୍ଏସି ଯୁବବାହିନୀ କ୍ଲବ ଏ ସଭାପତି ସମୀରକାନ୍ତ ତ୍ରିପାଠୀ, କ୍ଲବ ବି ସଭାପତି ନୀଳାଞ୍ଚଳ ରଥ, ସମ୍ପାଦକ ଦୁର୍ଗାପ୍ରସାଦ ସାହୁ, ମନ୍ମଥ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।